रघुपति राघव राजा राम पतित पावन रघुपति राघव राजा राम पतित पावन सीताराम। ସମସ୍ତଙ୍କୁ ନମସ୍କାର। ଗାନ୍ଧୀ ଜୟନ୍ତୀ ଆମ ସମସ୍ତଙ୍କ ପାଇଁ ଏକ ପବିତ୍ର ଦିନ। ଚଳିତ ବର୍ଷ ମଧ୍ୟ ଆମେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଛୁ। ଏହି ଅବସରରେ ଗାନ୍ଧୀଙ୍କ ଶାନ୍ତି ଓ ଅହିଂସା ବାର୍ତ୍ତା ପ୍ରଚାର କରୁଥିବା ଅହିଂସା ରଥ ଆଜି ଭୁବନେଶ୍ୱର ଫେରିଛି। ଅହିଂସା ରଥକୁ ଓଡ଼ିଶାବାସୀ ଯେଭଳି ଭାବରେ ବିପୁଳ ସ୍ୱାଗତ ସମ୍ମାନ ଜଣାଇଲେ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଜି ଗାନ୍ଧୀ ଜୟନ୍ତୀ ପବିତ୍ର ଅବସରରେ ଲୋକ ସେବା ଭବନରେ ସ୍ୱରାଜ ବୃକ୍ଷ ରୋପଣ କରି ମୁଁ ବହୁତ ଖୁସି। ଏ ଅଶ୍ୱତ୍ଥ ବୃକ୍ଷ ସିନ୍ଧୁ ସବୁଠାରୁ ଆରମ୍ଭ କରି ଭଗବାନ ବୁଦ୍ଧଙ୍କ ସାଧନା ସହ ଯୋଡ଼ି ହୋଇ ରହିଛି। ଗୀତାରେ ମଧ୍ୟ ଏ ବୃକ୍ଷର ବର୍ଣ୍ଣନା ରହିଛି। ଏ ବୃକ୍ଷ ଆମ ସାମାଜିକ ସାଂସ୍କୃତିକ ଜୀବନର ସାକ୍ଷୀ। ଏହା